ବସିଥିଲା ବେଳେ ଯିଏ ନଖକୁ ନଖ ଚିରେଇବ ଲକ୍ଷ୍ମୀ କହିଲେ ମୁଁ ତାଙ୍କ ପାଖରେ ରହିବି। ବସିଥିବା ସମୟରେ ଯିଏ କାଠିଗୁଟା ଧରିକି ଟିକି ଟିକି କରିବ ଲକ୍ଷ୍ମୀ କହିଲେ ନାରୀ ହୁଅନ୍ତୁ ପୁରୁଷ ହୁଅନ୍ତୁ ମୁଁ ତାଙ୍କ ପାଖରେ ରହିବି। ଭୂମି ନଖ ଲେଖିତ ନଖରେ ଯିଏ ଭୂମିରେ ଗାଁ ପକେଇବ ଲକ୍ଷ୍ମୀ ତାଙ୍କ ପାଖରେ ରହିବେନି। ପାଦକୁ ଅଳ୍ପ ଧୋଇତ ଯିଏ ଅଧା ପାଦ ଧୋଇ ଏବେ ଲକ୍ଷ୍ମୀ କହିଲେ ମୁଁ ତାଙ୍କ ପାଖରେ ରହିବି। ଦନ୍ତାନା ଅଳ୍ପ ସୂଚନା ଯିଏ ଅଳ୍ପ ସମୟ ଦାନ୍ତ ହচ্ছে ଲକ୍ଷ୍ମୀ କହିଲେ ମୁଁ ତାଙ୍କ ପାଖରେ ରହିବି। ବସନ ମଳିନତା ଯିଏ ମଳିନା ଅପରିଷ୍କାର ବସନ ପିନ୍ଧିବେ ଲକ୍ଷ୍ମୀ ତାଙ୍କ ପାଖରେ ରହିବେ। ନା ଶୋଇଥିବା ସମୟରେ ଯିଏ ଉପରକୁ ଗୋଡ଼ ଟେକିକି ଶୁଅନ୍ତି ଲକ୍ଷ୍ମୀ ତାଙ୍କ ପାଖରେ ରହିବେନି। ଦିକାଳେ ଚାପଣ ଦିଆ ସନ୍ଧ୍ୟା କାଳ ସକାଳ ଯିଏ ଗାଁର ନିଦ୍ରା ଶୋଇକି ଘୁଙ୍ଗୁଡ଼ି ମାରନ୍ତି ଲକ୍ଷ୍ମୀ କହିଲେ ମୁଁ ତାଙ୍କ ପାଖରେ ରହିବିନି। ବିବସନ ପୋଳନ୍ତି ଶୋଇଥିବା ସମୟରେ ଯଦି ବସନ ଦେହରୁ ଖସି ଯାଇଥାଏ ନାରୀ ହୁଅନ୍ତୁ କି ପୁରୁଷ ହୁଅନ୍ତୁ ଶୋଇଥିବା ସମୟରେ ବସ୍ତ୍ର ଯେମିତି ଦେହରୁ ଖସିବନି। ଯଦି ବସନ ଖସିଗଲା ଲକ୍ଷ୍ମୀ ରହିବେନି। ଘାସା ହାସ ଦଶା ନା ଖାଇବା ସମୟରେ ଯିଏ ଭାତ ଗୁଣ୍ଡିଏ ଖାଉଥିବ ଟିକେ ହସୁଥିବ ଲକ୍ଷ୍ମୀ କହିଲେ ମୁଁ ତାଙ୍କ ପାଖରେ ରହିବିନି। ମାନେ ପିଠିଞ୍ଚ ବାଧ୍ୟ ଦି ଜଣ ସାଙ୍ଗ ହେଇକି ଯାଉଛେ ଜଣେ ଜଣଙ୍କ ପିଠିରେ ତାଳ ଭଳିଆ ବଜେଇବ ଲକ୍ଷ୍ମୀ କହିଲେ ମୁଁ ତାଙ୍କ ପାଖରେ ରହିବିନି। ବାସ ଲକ୍ଷ୍ମୀ ନାଇଁ ଏଇଠି ଆଜ୍ଞା ରାଜା ଦୁଷ୍ମନ୍ତ ପହଞ୍ଚି ଯାଇଛନ୍ତି ବେତବଣ କୁଟିର ଭିତରେ। ଶକୁନ୍ତଳାକୁ କହିଲେ ଅୟମ ସତତ୍ରିଶତି ତମେ ଯାହାକୁ ଭଜୁଛ ଲକ୍ଷ୍ମୀକୁ ଭଜିଲେ ସେ ଆସନ୍ତି ତେଣୁ ସ୍ୱଇଚ୍ଛାରେ ମୁଁ ତମ ପାଖକୁ ଆସିଛି। ଏ ଆମର ସୌଭାଗ୍ୟର କଥା। ଗଙ୍ଗାଧର ବେହେରା ଓକିଆରେ ପ୍ରଣବନ୍ଦରେ ପଦୁଛନ୍ତି ଆସିଲାଣି ରୂପ